ପୋଖରୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ ଯୁବକ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦମେଖ ଗ୍ରାମରେ ଆଜି ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଗ୍ରାମର 40 ବର୍ଷୀୟ ବାବୁଲା ନାୟକ ଆଜି ସକାଳୁ ସକାଳୁ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, ତେବେ ହଠାତ୍ ତାଙ୍କର ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ସେତେବେଳେ ପୋଖରୀରେ କେହି ନଥିବା ବେଳେ ପରେ କିଛି ଲୋକ ଜାଣିପାରି ଘରେ ବାବୁଲାଙ୍କର ଖବର ଦେଇଥିଲେ। ଏହାପରେ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଡାକି ବାବୁଲାଙ୍କୁ କୋତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ମିଳିଛି। ଅପରପକ୍ଷେ ପରିବାରର ମୁଖ୍ୟ ତଥା ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତିଙ୍କୁ ହରାଇ ପରିବାର ଏବେ ବେସାହାରା ହୋଇଯାଇଛନ୍ତି। ମୃତ ବାବୁଲାଙ୍କ ସ୍ତ୍ରୀ, 3 ଝିଅ ଏବଂ ବିଧବା ମା ଘରେ ରହିଥିବା ବେଳେ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଆଜ୍ଞା, ମୋ ନାଁ ହରପ୍ରସାଦ ପାଢ଼ୀ, ବଡ଼ଗୁଡ଼ିଆଳି ଗ୍ରାମ, ମର୍ଦ୍ଦମେଖ ପଞ୍ଚାୟତ। ବାବୁଲା ନାୟକ ହେଲେ ଜଣେ ଗୁଡ଼ିଆଳି ଗ୍ରାମର, ସେ ବନ୍ଧୁ ଗାଧୁଆକୁ ଆସିଥିଲେ, ଗୋଡ଼ ଖସିଗଲା ପାଣି ଭିତରେ ତାଙ୍କ ବୁଡ଼ିଗଲେ। ଆମେ କାଢ଼ିଲୁ, ଏବେ 108 ଫୋନ୍ କରିଛୁ, କୋଦଳା ପଠାଇବୁ ମେଡ଼ିକାଲକୁ। ତାଙ୍କର ମାଆ ଗୋଟେ ବିଧବା ଅଛି, ଆଉ ଘରେ ସ୍ତ୍ରୀ ଅଛି, 3 ଝିଅ ଅଛି, ପରିବାର ଚଳିବାଟା ବହୁତ କଷ୍ଟକର। ସରକାର ଯଦି ଏ ବିଷୟରେ କିଛି ଚିନ୍ତା କରିକି ଯଦି ଅନୁଧ୍ୟାନ କରିକି କିଛି ଦାନ ଦିଅନ୍ତେ କି ସହାୟତା କରନ୍ତେ, ତାହେଲେ ତା ପରିବାର ଖୁସିରେ ଟିକେ ଚଳନ୍ତେ, ନହେଲେ ସହଯୋଗ କଲେ ଟିକେ ଉଚିର ଉପକୃତ ହୁଅନ୍ତେ ସରକାରଙ୍କ ପାଖରେ। ପ୍ରଭାକର ନାୟକ, ମର୍ଦ୍ଦମା ଗ୍ରାମ ପଞ୍ଚାୟତ ବଡ଼ଗୁଡ଼ି। ଆମ ଗାଁର ବାବୁଲାଲ ନାୟକ, ସେ ସକାଳ 9:05 ସମୟରେ ବନ୍ଧୁକୁ ଗାଧି ଆସିଲା ସମୟରେ ଗୋଡ଼ ଖସିଗଲା, ସେ କାଦରେ ଲାଗିଗଲା, ବାହାରି ପାରିଲାନି। କେତେ? 40-42 ବର୍ଷ। ପରିବାର ସ୍ତ୍ରୀ ଝିଅ 3 ପରିବାର ଚଳାଇବା ପାଇଁ ବହୁତ ଅସୁବିଧା। ପଟ୍ଟନାୟକ, ସକାଳ ଖବର।